ଫି ୱିନ୍ ଅନ୍ଲାଇନ୍ ଗେମ୍ ପାଇଁ 6 ଜଣଙ୍କ ଘରେ ଇଡି ରେଡ୍। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳର ବିଭିନ୍ନ ସ୍ଥାନରେ ବଡ଼ ଧରଣର ରେଡ୍ ଚାଲିଛି। ଗତ କିଛି ମାସ ତଳେ ମୋବାଇଲରେ ଅନ୍ଲାଇନ୍ ଗେମ୍ ଫି ୱିନ୍ ଖେଳି ବଡ଼ ଗୋଗୁଆ ଗାଁର କିଛି ଯୁବକ କୋଟି କୋଟି ଟଙ୍କା ପାଇଛନ୍ତି। ଏହାକୁ ନେଇ ଆଜି ସକାଳୁ କୋଲକାତାରୁ ଇଡିର 40 ଜଣିଆ ଟିମ୍ ଆସି ବଣାଇ ଅଞ୍ଚଳରେ ଚଢ଼ାଉ କରିଛନ୍ତି। ବଣାଇ ଥାନା ଅନ୍ତର୍ଗତ ବଡ଼ ଗୋଗୁଆ ଜଙ୍ଗଳା ଏବଂ ରୁଗୁଡ଼ା ଗାଁର 6 ବିଲ୍ଡିଂରେ ଚଢ଼ାଉ ଜାରି ରଖିଛନ୍ତି। ତେବେ ଫି ୱିନ୍ ଅନ୍ଲାଇନ୍ ଗେମ୍ ପାଇଁ 6 ଜଣଙ୍କ ଘରେ ବର୍ତ୍ତମାନ ଇଡିର ଚଢ଼ାଉ ଜାରି ରହିଛି। ଅନ୍ଲାଇନ୍ରେ ସୁଦାମ ବାରିକ ରହିଛନ୍ତି। ସୁଦାମ, ବର୍ତ୍ତମାନ ବି ଇଡି ପକ୍ଷରୁ ରେଡ୍ ଜାରି ରହିଛି କି ଏବଂ ଏ ଗେମ୍ରୁ ସେମାନେ କେମିତି ଟଙ୍କା ପାଇଲେ ଏବଂ କେଉଁ ଆଧାରରେ ବର୍ତ୍ତମାନ ରେଡ୍ କରାଯାଉଛି? ପରବର୍ତ୍ତୀ ସମୟରେ ଆମେ ଅଧିକ ଅପଡେଟ୍ ପାଇଁ ଯିବା, କିନ୍ତୁ ବର୍ତ୍ତମାନ ବି ଯାହା ଅପଡେଟ୍ ଆସୁଥିଲା, ବର୍ତ୍ତମାନ ବି 6 ଜଣଙ୍କ ଘରେ ଇଡି ପକ୍ଷରୁ ରେଡ୍ କରାଯାଉଛି। ଏବଂ ଆମ ପ୍ରତିନିଧି ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ, ଯେଉଁ ଫି ୱିନ୍ ଅନ୍ଲାଇନ୍ ଗେମ୍ କଥା କୁହାଯାଉଛି, ଏହି ଆପ୍ ଜରିଆରେ ସେମାନେ ବେଟିଂ କରୁଥିଲେ, ଯାହାକି ଆଇନଗତ ଅପରାଧ। ସେଇଥିପାଇଁ ବର୍ତ୍ତମାନ ଇଡି ପକ୍ଷରୁ ରେଡ୍ ଜାରି ରହିଛି ଏବଂ ଆଉ କିଛି ସମୟ ପରେ ଅଧିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସୁଦାମ ବାରିକ ରହିଥିଲେ, ଆମ ବଣାଇ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।